ମୁଁ ସୀମା ସେठी ରେଗେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ରେଗେଡ଼ା ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇ ମୋତେ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ କରିଛନ୍ତି। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଏହା ପଞ୍ଚାୟତର ଯେଉଁ ଅଧୁରା କାମ ରହିଯାଇଛି, ମୁଁ ସରପଞ୍ଚ ଭାବରେ ଜିତିଲେ ମୁଁ ଏହି ସବୁ ଅଧୁରା କାମକୁ ସାକାର କରିବି। ଗରିବ ଲୋକଙ୍କୁ ଯେଉଁ ଭତ୍ତା ମିଳିପାରୁନି, ମୁଁ ଏହି ଭତ୍ତା ମିଳିବା ପାଇଁ ସମାଧାନ କରିବି। ଆଉ ଏଇଠି ଧନୀ ଲୋକ ପାଉଛନ୍ତି ଘର, ଗରିବ ଲୋକଙ୍କୁ ଘର ମିଳିପାରୁନି, ସେୟା ବି ସମାଧାନ କରିବି। ଗାଁରେ ଯେଉଁ ପାଣି ଅସୁବିଧା ହୋଇଛି, ଆଉ ରାସ୍ତାଘାଟର ଅସୁବିଧା, ସ୍କୁଲରେ ଟିଚର ନଥିବାର ଅସୁବିଧା, ଜିଲିଣ୍ଡା ହସ୍ପିଟାଲରେ ଡକ୍ଟର ନାହାନ୍ତି ଯେଉଁ ଅସୁବିଧା, ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଜିତିଲି ତାହେଲେ ମୁଁ ତାକୁ ସମାଧାନ କରିବି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।